ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଇକ୍ମୋ ମେସିନ୍ ନଥିବା ଯୋଗୁଁ ଏହା ହେଲା। ତାପରେ ଆଉ ଟିକେ ଶୀଘ୍ର ଯଦି ତାଙ୍କୁ ଏୟାରଲିଫ୍ଟ କରାଯାଇଥାନ୍ତା ତାହେଲେ ବି ତାଙ୍କ ଲାଇଫ୍ ପ୍ରାୟ 3 ଦିନ ଆମର ୱେଷ୍ଟ ହେଲା ତାକୁ ଏୟାରଲିଫ୍ଟ କରିବାର ଡିସିସନ ନେବାରେ। ଯୋଉଥି ଯୋଗୁଁ ତାଙ୍କ ଭଳିଆ ଜଣେ ଜେଣ୍ଟଲ ସୋଲ ଆଜି ଆମ ଭିତରେ ନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏକ୍ମୋ ମେସିନ୍ ନାହିଁ, ମତେ ଇଭେନ୍ ସନ୍ଦେହ ସେଠି ଏକ୍ମୋ ମେସିନ୍ କଥା ଜାଣିଥିଲେ କି ନାହିଁ ବି ଲୋକ। ସେ ତ ସବୁ ରକମର ଡକ୍ଟର ସେଠି ଥିଲେ, କେତେ ଆଟ୍ ନୋ ଷ୍ଟେଜ୍ ସେମାନେ ଏକ୍ମୋ ମେସିନ୍ କଥା ଉଠେଇଛନ୍ତି। ଯେତେବେଳେ ମାନେ ମ୍ୟାଟର ପୁରା ହାତରୁ ଖସିଲା ଭଳି ହେଲା ସେତେବେଳେ କହିଲେ ଆଙ୍କୁ ଏକ୍ମୋ ଦବା କଥା, ଆଙ୍କୁ ସିଫ୍ଟ କରାଯାଉ। ତାପରେ ଡିସିସନ ମେକିଂରେ ସେ କେମିତି ସିଫ୍ଟ ହବ, କୋଉଠୁ ସେ ଏୟାର ଆମ୍ବୁଲାନ୍ସ ଆସିବ, ଏୟାର ଆମ୍ବୁଲାନ୍ସ ଥରେ ଆସି ଚେନ୍ନାଇ ପଳେଇଲା ଯୋଉଦିନ ନବା କଥା, ଏମିତି ହେଇ 3 ଦିନ ଗଡିଲା। ଆଉ ବାଇ ଦେନ୍ ବହୁତ ଡିଟିରିଏଟ୍ ହେଇଯାଇଥିଲେ ସେ। ଭେରି ଭେରି ସ୍ୟାଡ୍, ହାର୍ଟ ବ୍ରେକିଂ ଆମ ପାଇଁ, ପୁରା ଫ୍ୟାମିଲି ପାଇଁ।